ଅରିଜିନାଲ ମୋର ପ୍ରୋଗ୍ରାମ ଥିଲା, ମୁଁ ଆଜି ଯାଇଥାନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏଇଟା ହେଇଛି, ଦେଖିବା ସେଇଠି ଡିସ୍କସନ ପରେ ଯାହା ଜଣାପଡ଼ିବ କ'ଣ କରାଯାଇପାରିବ। ଏତେ ବଡ଼ ଦାୟିତ୍ୱ ଏବଂ ଏତେ ବଡ଼ କାର୍ଯ୍ୟ, ସେ ବଡ଼ ଠାକୁର ବଡ଼ ଦାୟିତ୍ୱ ଦେଇଛନ୍ତି, ସିଏ ଚଳେଇବେ ଆଉ କ'ଣ କରିବେ। ରତ୍ନ ଅଳଙ୍କାର ଗଣତି ହୋଇଥିବା ବେଳେ ଶେଷରେ ହାଇକୋର୍ଟଙ୍କ ଛାଟରେ ଚେପା ହୋଇଛନ୍ତି ରାଜ୍ୟ ସରକାର। ଗତ ବର୍ଷ ଅଗଷ୍ଟ ମାସରେ ହୋଇଥିବା ପରିଚାଳନା କମିଟିର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ସରକାରକୁ 8 ମାସ ସମୟ ଲାଗିଥିବା ବେଳେ ସୁପ୍ରିମକୋର୍ଟ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅରିଜିତ ପସାୟତଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ତଦାରଖ କମିଟି ଗଠନ କରିଛି। ଏବଂ ଆପଣମାନେ ଶୁଣିପାରୁଥିଲା କିଛି ସମୟ ପୂର୍ବରୁ ଅରିଜିତ ପସାୟତଙ୍କ ପ୍ରତିକ୍ରିୟା କଟକରୁ ଆମେ ଶୁଣୁଥିଲେ। ଏହି କମିଟି ରତ୍ନ ଭଣ୍ଡାରରେ ଥିବା ମହାପ୍ରଭୁଙ୍କ ଅଳଙ୍କାର ଏବଂ ବିଭିନ୍ନ ମୂଲ୍ୟବାନ ବସ୍ତୁର ତାଲିକା ପ୍ରସ୍ତୁତ କରିବ। ସେଥିପାଇଁ ଆଜି ତଦାରଖ କମିଟିର ଅଧ୍ୟକ୍ଷ ଅରିଜିତ ପସାୟତ ଦିନ 11:00 ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଦିନ 2:00 ରତ୍ନ ଭଣ୍ଡାରରୁ ଦୁର୍ଲଭ ଅଳଙ୍କାର ଗଣତି ପାଇଁ ଏକ ସ୍ୱତନ୍ତ୍ର ବୈଠକ କରିବେ। ଆଉ କିଛି ସମୟ ପୂର୍ବରୁ ଆପଣ ଯେମିତି ଶୁଣୁଥିଲେ କଟକରୁ ବାହାରିବା ପୂର୍ବରୁ ଏଥିରା ପ୍ରତିକ୍ରିୟା ତାଙ୍କର ଆମେ ଶୁଣୁଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ତଦାରଖ କମିଟିର ଅଧ୍ୟକ୍ଷଙ୍କ ସହିତ 12 ଜଣ ସଦସ୍ୟ ରହିଥିବା ବେଳେ ପରିଚାଳନା କମିଟିର 3 ଜଣ ସଦସ୍ୟ ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ଡକ୍ଟର ରମାକାନ୍ତ ପଣ୍ଡା, ଆହ୍ଲାବାଦ ବ୍ୟାଙ୍କର ପୂର୍ବତନ CMD ଡକ୍ଟର ବିଧୁଭୂଷଣ ସାମଲ, ଗଜପତି ମହାରାଜଙ୍କ ପ୍ରତିନିଧି, ଏଏସ୍ଆଇ ଅଧିକାରୀ, ଭଣ୍ଡାର ମେକାପ ଗଣେଶ ମେକାପ, ପୁରୀ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କମିଟିରେ ସ୍ଥାନ ପାଇଛନ୍ତି। ନିଶ୍ଚିତ, ରତ୍ନଭଣ୍ଡାର କେବେ ଖୋଲିବ, ମହାପ୍ରଭୁଙ୍କର ଦୁର୍ମୂଲ୍ୟ ରତ୍ନ ଅଳଙ୍କାର କେବେ ଗଣତି ହେବ, ଯାହାକୁ ନେଇ 4.5 କୋଟି ଓଡ଼ିଆ, କୋଟିକୋଟ ଜଗନ୍ନାଥ ପ୍ରେମୀ ଅପେକ୍ଷା କରିଛନ୍ତି। ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସ ଅନୁଯାୟୀ ପ୍ରତ୍ୟେକ 3 ବର୍ଷରେ ଥରେ ରତ୍ନଭଣ୍ଡାର ଖୋଲାଯାଇ ରତ୍ନ ଅଳଙ୍କାର ଗଣତି ମଣତ କରାଯିବାର ନିୟମ ରହିଛି। କିନ୍ତୁ ସ୍ଥିର ସରକାର ସମୟରେ 24 ବର୍ଷ ମଧ୍ୟରେ ଗୋଟିଏ ଥର ମଧ୍ୟ ରତ୍ନଭଣ୍ଡାର ଖୋଲାଯାଇ ରତ୍ନ ଅଳଙ୍କାର ଗଣତି କରାଗଲା ନାହିଁ। 24 ବର୍ଷ ମଧ୍ୟରେ 8 ଥର ରତ୍ନଭଣ୍ଡାର ଖୋଲାଯିବା କଥା କମଳାକାନ୍ତ, କିନ୍ତୁ ଦୁଃଖର କଥା, ପରିତାପର କଥା, ଗୋଟିଏ ଥର ମଧ୍ୟ ରତ୍ନଭଣ୍ଡାର ଖୋଲାଗଲା ନାହିଁ। ରତ୍ନଭଣ୍ଡାର ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ସବୁବେଳେ ରାଜ୍ୟ ସରକାର ପଛଘୁଞ୍ଚା ଦେଇଛନ୍ତି। ବାରମ୍ବାର ଅର୍ଗସ୍ ନ୍ୟୁଜ୍ରେ ଖବର ପ୍ରସାରଣ କରିବା ପରେ ସରକାରଙ୍କର ଚେତା ପଶିଛି, ଏକ ହାଇଲେବୁଲ୍ ଟିମ୍ ଗଠନ କରାଯାଇଛି। ସୁପ୍ରିମକୋର୍ଟଙ୍କର ଅବସରପ୍ରାପ୍ତ ବିଚାରପତି ଅରିଜିତ ପସାୟତଙ୍କ ଅଧ୍ୟକ୍ଷତାରେ ଏହି ଟିମ୍ ଆଜି ପୁରୀ ଆସୁଛନ୍ତି ଏବଂ ଅରିଜିତ ପସାୟତ ମଧ୍ୟ ଯାହା ଇମ୍ରାନ ମଧ୍ୟ ଦେଖାଉଥିଲେ, ଦିନ 11:00 ଆସିବେ ଶ୍ରୀମନ୍ଦିରକୁ ଆସିବେ ଏବଂ ଦିନ 2:00 ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ, ରତ୍ନଭଣ୍ଡାର ରତ୍ନ ଅଳଙ୍କାର ତଦାରଖ କରିବା ପାଇଁ ବୈଠକ କରିବେ। କିନ୍ତୁ ବଡ଼ ପ୍ରଶ୍ନ, 1978 ଯେଉଁ ତାଲିକା ବାହାରିଥିଲା ସେହି ତାଲିକା ଅନୁସାରେ ମେଳକ ଖାଇବ ତ ଅରିଜିତ ପସାୟତଙ୍କର ପ୍ରଥମ ମୁଦ୍ଦା ଏହା ରହିବ, କାରଣ 1978 ତାଲିକା କରାଯାଇଥିଲା, 367 ପ୍ରକାର ସୁନା ଅଳଙ୍କାର ରହିଥିଲା ଏବଂ ସେହି ତାଲିକା ଅନୁସାରେ ବର୍ତ୍ତମାନ ଯଦି ରତ୍ନ ଅଳଙ୍କାର ଗଣତି ହେବ, ତେବେ ଯଦି ମେଳକ ଖାଇଲା ସ୍ୱାଗତଯୋଗ୍ୟ। ଏବଂ ଅପରପକ୍ଷେ ଆଉ ଗୋଟେ ବଡ଼ ପ୍ରସଙ୍ଗ ଆସୁଛି, ଯେଉଁ 9 ଦିନ ରଥଯାତ୍ରାର 9 ଦିନ ଭିତରେ ଯେଉଁ ରତ୍ନଭଣ୍ଡାର ଖୋଲାଯିବା କଥା କହୁଛନ୍ତି ରାଜ୍ୟ ସରକାର, 9 ଦିନ ଭିତରେ ଗଣତି ମଣତି କରିବା ଅସମ୍ଭବ, କାରଣ ପୂର୍ବରୁ 78 ମେ 13 ଜୁଲାଇ 10 2 ମାସ 10 ଦିନ ଲାଗିଥିଲା ରତ୍ନ ଅଳଙ୍କାର କମଳାକାନ୍ତ ଗଣତି କରିବାକୁ, 9 ଦିନ ଭିତରେ କିଭଳି ଭାବେ ରତ୍ନ ଅଳଙ୍କାର ଗଣତି କରାଯିବ। ଆମ ସହିତ ସୂଚନା ଅଧିକାର କର୍ମୀ ଦିଲ୍ଲୀପ ବରାଳ ଅଛନ୍ତି। ଯେଉଁ କମିଟି ଗଠନ କରାଯାଇଛି ତଦାରଖ କମିଟି, ସେ କମିଟି ବାସ୍ତବରେ ନିରପେକ୍ଷ ତ? ଆଜ୍ଞା ଦେଖନ୍ତୁ, କମିଟିରେ ଆମର ମାନ୍ୟବର ଜଜ୍ଙ୍କୁ ଛାଡ଼ିଦେଲେ ଅନ୍ୟ ଯେଉଁମାନେ ଅଧିକାଂଶ ଲୋକ ଅଛନ୍ତି ସେମାନେ ସରକାରଙ୍କ ହଁରେ ହଁ ମାରିବା ବ୍ୟକ୍ତି। ପରିଚାଳନା କମିଟି ସଦସ୍ୟମାନଙ୍କ ଉପରେ ଆଦୌ ଆମର ବିଶ୍ୱାସ ନାହିଁ, କାରଣ ସେମାନେ ସରକାରଙ୍କ କଥାରେ ଉଠୁ ବସଉଛନ୍ତି, ଆଉ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ତାଙ୍କ ଉପରେ ଆମର ବିଶ୍ୱାସ ନାହିଁ। ତାପରେ ଗଜପତିକୁ ନିଜେ ମାନେ ରଖିନାହାନ୍ତି, ଗଜପତି ପ୍ରତିନିଧି ରଖିଛନ୍ତି, ଗଜପତି ପ୍ରତିନିଧି କାହିଁକି ଲୋକ ବିଶ୍ୱାସ କରିବେ? ଗଜପତିଙ୍କ ଲୋକ ବିଶ୍ୱାସ କରନ୍ତି, ଗଜପତି ପ୍ରତିନିଧି ଲୋକଙ୍କର ବିଶ୍ୱାସ କେବେ ରହିବନି। ତେଣୁ କମିଟିରେ ମାନ୍ୟବର ଜଜ୍ଙ୍କୁ ଛାଡ଼ିଦେଲେ ଅନ୍ୟ ଯେଉଁ ସଦସ୍ୟମାନେ ଅଛନ୍ତି 10-11 ଜଣ ସଦସ୍ୟ, ତାଙ୍କ ଉପରେ ଲୋକଙ୍କର ଭରସା ରହିବନି। 1978 ଯେଉଁ କମିଟି କରାଯାଇଥିଲା ରତ୍ନଭଣ୍ଡାର ଖୋଲା ପାଇଁ ଗଣତି ମଣତି କରିବାକୁ, 1978 କେଉଁ କେଉଁ ମାନ୍ୟଗଣ୍ୟ ବ୍ୟକ୍ତି ସ୍ଥାନ ପାଇଥିଲେ? ସେଥିରେ ଆଜ୍ଞା ବହୁତ ବଡ଼ ମାନ୍ୟବର ମାନ୍ୟଗଣ୍ୟ ବ୍ୟକ୍ତି ସ୍ଥାନ ପାଇଥିଲେ, ସେତେବେଳେ ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ କମିଟି କରାଯାଇଥିଲା, ସେଥିରେ ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ନିତ୍ୟାନନ୍ଦ କାନୁନଙ୍କ, ଅଯୋଧ୍ୟା ଦାସ, ଏମିତି ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ସେଥିରେ ଥିଲେ। କିନ୍ତୁ ବର୍ତ୍ତମାନ କଥାବାର୍ତ୍ତା କମିଟିରେ ଏଥିରେ ମାନ୍ୟବର ଜଷ୍ଟିସ୍ଙ୍କୁ ଛାଡ଼ିଦେଲେ ଅନ୍ୟ ଲୋକଙ୍କ ଉପରେ ସାଧାରଣ ଲୋକଙ୍କର ବିଶ୍ୱାସ ରହିବନି। ଆଜି ଯେଉଁ ଅରିଜିତ ପସାୟତ ଆସିବେ, ଯେଉଁ 2:00 ଯେଉଁ ବୈଠକ କରାଯିବ, ସେ ବୈଠକର ମୁଦ୍ଦା ପାଲଟିବ ତ ନିହାତି ଭାବରେ ରତ୍ନ ଅଳଙ୍କାର ଗଣତି, କିନ୍ତୁ 9 ଦିନ ଭିତରେ ଗଣତି ହୋଇପାରିବ ତ ସରକାର କହୁଛନ୍ତି? ଆଜ୍ଞା, ଇଏ ଗଣତି କେମିତି କରିବେ? ପ୍ରଥମେ ଏକ ରତ୍ନଭଣ୍ଡାର ଖୋଲା ହେଲେ ତ ଗଣତି କରିବେ, ଇଏ ଖୋଲିବେ କେଉଁଥିରେ? ତାଙ୍କ ପାଖରେ ଚାବି ଅଛି ତ? 22 ଲକ୍ଷ ଟଙ୍କା 22 ଲକ୍ଷ 9 ଟଙ୍କା ଖର୍ଚ୍ଚ କରି ତଦନ୍ତ କମିଶନ ବସେଇଲେ
तद रिपोर्ट तो सार्वजनिक कले चबर स्थित कौन चाबी पाई डुप्लिकेट चाबी जिलापा कहते बर्तमान ट्रेजर जमा अच्छे से चाबी आनी तो खोलिए चाबी खोलिए बोली तो मैंने परिचालन कम सदस्य हूँ जिला प्रशासनिक अधिकारी मैंने छाती हाथ बाड़े कही पारे चाबी खोलिए देखो चाबी खोलते ना तो भांगे निष्पत्ति ने कौन कर कनफर्म कर चाबी खोले नौ दिन भर सरकार जो कहते रथयात्रा नौ दिन भर सबकिदे रत्नभंडार सब पूरा क्लीन करदे लोक मन संचय दूर करदे से नौ दिन भर में गणित हो पार तो रथयात्रा एकमात्र बाहाना हो नवीन सरकार को इलेक्शन पूर्व बदलाम न होबा निर्वाचन अनेक अभियोग प्रश्न रही आलोक आप फेरबी तेज इम्रान रही इम्रान आम किसम पूर्व प्रतिक्रिया शुणुला अरिजित पसायत कटक रु बाहर पूर्व कही बड़ ठाकुर कथा से संभाले कि अनेक प्रश्न रही दीर्घ वर्ष तो लगेगा सहित अनेक प्रश्न एवं अभियोग देखो कमलाकांत जेहेतु किसी समय पूर्व जस्टिस अरिजित पसायत से कटक रु बाहरी वर्तमान पूरी अभिमुखे से बाहरी और परिवार सहित वर्तमान से प्रथम जीवे महाप्रभु श्री जगन्नाथ दर्शन करेंगे और परवर्त अवस्था धार्य समय रही दिन दुईटा बेले पूरी श्रीमंदिर परिचालना कमिटी और इनभेन्सनरी जो कमिटी बर्तमान हो रत्नभंडार रत्न अलंकार गणनापी जो कमिटी या से कमिटी को लेकिन से बैठक करेंगे जेहतु से कमिटी अध्यक्ष बर्तमान अच्छा सहित अनेक विशिष्ट व्यक्ति मैं दायित्व दि जाए से कमिटी से बैठक करके प्रकृत रत्न भंडार किपर भाव में खोल किपर भाव रत्न अलंकार सब हिसाब निकाश कर एक गुरुत्वपूर्ण आलोचना जहां आमको प्रतिक्रिया कहे जस्टिस अरिजित पसायत से जेहतु महाप्रभु एक बड़ा से श्रद्धा अच्छा भक्त अच्छा ये बड़ दायित्व मिली से दायित्व को सठिक भाव में समापन करेंगे और सठिक भाव से पालन करेंगे और जहां जहाँ सब आवश्यकता रही है बैठक में आलोचना करने को लेकिन से आलोचना करेंगे जेहतु प्रथम से सर्वप्रथमें यही बैठक से रिपोर्ट स्टाटस रिपोर्ट मांगे वर्तमान परिस्थिति केमी रही रत्न भंडार जेहतु आप जानते हैं किसी दिन पूर्व एएसआई पक्ष लेजर स्कैनिंग रिपोर्ट सामने को आसला जो रत्न भंडार अनेक स्थान में फाट रही जहाँकि लेजर स्कैनिंग रिपोर्ट में उल्लेख रही तो से सब को बर्तमान तर्जमा कर जो रत्न भंडार कथ कह चाबी हजार कथा से चाबी जेहतु जो डुप्लिकेट चाबी कथ कह डुप्लिकेट चाबी प्रकृत में अच्छी कि नहीं से जदि से चाबी लगे से रत्न भंडार खोलिए प्रकृत में रत्न भंडार खोलिए किपर तो ये पूरा बर्तमान कह गए बहुत कठिन कार्य बर्तमान रही है कठिन बर्तमान चैलेंज बड़ चैलेंज बर्तमान रही है कमिटी सामने तो से कमिटी किपर भाव में यहाँ सठिक भाव में किपर भाव में पालन कर परवर्त समय कह कि बर्तमान जो आलोचना बर्तमान लगी रही है क्या जेहतु हाइकोर्ट जो अर्डर निर्देश दिखाला गत थर रही कमिटी आगे किसी समय भितर किसी घंटा भितर बैठक भी आरंभ हो बहुत बहुत धन्यवाद इमरान खान रही है आलोक आश्वास रही है पूरी जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।